ସ୍ୱାର୍ଥପର ଦୁନିଆରେ ମଣିଷ ନିଜ ରକ୍ତ ସମ୍ପର୍କର ମୂଲ୍ୟ ବୁଝୁନଥିବା ବେଳେ ସ୍ୱାର୍ଥଠୁ ଦୂରରେ ରହି ପଡ଼ୋଶୀ ଗାଁ ସହିତ ସଂଗାତ ବାନ୍ଧିଛି କୋରାପୁଟ ଜିଲ୍ଲାର ଆଉ ଏକ ଗାଁ। ଜୟପୁର ବ୍ଲକର ଏକମ୍ବା ସହିତ ଗଡ଼ପଦର ଗାଁର ବନ୍ଧୁତ୍ୱ ବର୍ଷ ବର୍ଷର। ଗୋଟିଏ ଗାଁର ସୁଖ ଦୁଃଖ ଅପର ଗାଁ ପାଇଁ ପାଲଟିଛି ସୁଖ ଆଉ ଦୁଃଖ। ଗୋଟିଏ ଗାଁରେ ପର୍ବ ହେଲେ ସଂଗାତ ଗାଁକୁ କରାଯାଉଛି ନିମନ୍ତ୍ରଣ। ଏବେ ବାଲିଯାତ୍ରାର ଅବ୍ୟବହିତ ପୂର୍ବରୁ ଗଡ଼ପଦର ଗାଁର ବାସିନ୍ଦା ଯାତ୍ରା ନିମନ୍ତ୍ରଣ ନେଇ ଆସିଛନ୍ତି ଏକମ୍ବା। ଗଡ଼ପଦର ଗ୍ରାମବାସୀ ଏକମ୍ବା ଗାଁ ମୁଣ୍ଡରେ ପହଞ୍ଚିବା ପରେ ନିଆରା ଢଙ୍ଗରେ ଅତିଥିଙ୍କୁ ପାଛୋଟି ନେବା ପାଇଁ ପହଞ୍ଚିଛନ୍ତି ଏକାମ୍ବ ଗ୍ରାମବାସୀ। ପରସ୍ପରକୁ ସାମ୍ନା କରି ଠିଆ ହେବା ପରେ ଆରମ୍ଭ ହୋଇଛି ବନ୍ଧୁ ଶୃଙ୍ଖଳା। ବନ୍ଧୁ ଗାଁର ଅତିଥିଙ୍କୁ ପାଛୋଟି ନେବା ପାଇଁ ଏଭଳି ପରମ୍ପରା ବାପ ଅଜା ଅମଳରୁ ଚାଲିଆସିଥିବା କହିଛନ୍ତି ଉଭୟ ଗାଁର ଗ୍ରାମବାସୀ। ଜେଜେବାପା ଅମଳରୁ ଆମେ ଦେଖୁଛୁ, ଏଇଟା ଗୋଟେ ବନ୍ଧୁତ୍ୱ ଅଛି ଯେଉଁଟାକୁ ସଂଗାତ ଗାଁ ବୋଲି କୁହାଯାଉଛି। ପ୍ରତ୍ୟେକ ଗାଁର ମାନେ ଯେକୌଣସି ଗୋଟେ ନୂଆ ଜିନିଷ ତିଆରି ହେଉ, ମନ୍ଦିର ପ୍ରତିଷ୍ଠା ହେଉ କି ଗାଁରେ ପର୍ବପର୍ବାଣି ହେଉ ଯାହା ହେଉ, ସେମାନେ ଆସି ଆମକୁ ସମସ୍ତେ ଗାଁ ସାରା ଲୋକ ଆସିକି ନିମନ୍ତ୍ରଣ କରନ୍ତି। ଆଉ ଆମ ଗାଁରେ ଯାହା ହେଲେ ବି ଆମେ ସମସ୍ତେ ଯାଇ ସେମାନେ ନିମନ୍ତ୍ରଣ କରିକି ଏପରି ମାନେ ଆଜିକା ଯେଉଁ ଦୁନିଆରେ ଯାହା ଦେଖୁଛନ୍ତି ଆପଣ, ସେଇ ପରମ୍ପରାଠୁ ଆମେ ପୁରା ଅଲଗାରେ ଅଛୁ ଗଡ଼ପଦର ଆଉ ଏକମା ଗ୍ରାମବାସୀ। ଆଉ ଏଇଟା ହେଉଛି ଆମର ବାଲିଯାତ୍ରା ଉପଲକ୍ଷରେ ଆମର ପୂର୍ବରୁ ବନ୍ଧୁ ମିଳନ ବା ସଂଗାତ ବୋଲି ଯାହା କୁହନ୍ତି, ଏଇଟା ଆଜିକି ଆମକୁ ଆଜି ମୋତେ ବୟସ ବର୍ତ୍ତମାନ 65 ବର୍ଷ ହେଲାଣି। ମୋ ପୂର୍ବରୁ ମୋର ବାପା ଜେଜେବାପାଙ୍କ ଅମଳରୁ ଏଇ ଦୁଇଟା ଗାଁର ବନ୍ଧୁତ୍ୱ, ଏ ବନ୍ଧୁତ୍ୱ ଆଜି ପର୍ଯ୍ୟନ୍ତ ଅଖଣ୍ଡତ। ଆଜି ପର୍ଯ୍ୟନ୍ତ କିଏ ଏମିତି ବନ୍ଧୁ ସଂଗାତ କିଏ କୌଣସି ଜାଗାରେ ହୋଇନଥିବ, ଏହା ଏକ ଐତିହାସିକ କିମ୍ବଦନ୍ତୀ। ବୟସ ନିର୍ବିଶେଷରେ ଉଭୟ ଗାଁର ବାସିନ୍ଦା ପରସ୍ପରର ପାଦ ଛୁଇଁ କରୁଛନ୍ତି ପ୍ରଣାମ। ଏଥିରେ ସାମିଲ ହୋଇଛି ପୁରା ଦୁଇଟି ଗାଁ। ପାରମ୍ପରିକ ବାଜା ସହ ଅତିଥିଙ୍କୁ ପାଛୋଟି ନିଆଯାଇଛି। ଗାଁରେ ପହଞ୍ଚିବା ପରେ ବନ୍ଧୁ ଗାଁର ଅତିଥିଙ୍କ ପାଦ ଧୋଇଦେବା ସହିତ ଜଳପାନର ବନ୍ଦୋବସ୍ତ କରାଯାଇଛି। ବାଲିଯାତ୍ରା ପାଇଁ ନିମନ୍ତ୍ରଣ ନେଇ ଆସିଥିବା ଗଡ଼ପଦରବାସୀଙ୍କ ଠାରୁ ନିମନ୍ତ୍ରଣ ଗ୍ରହଣ କରିବା ସହିତ ପ୍ରତିବଦଳରେ ଏକମ୍ବାବାସୀଙ୍କ ପକ୍ଷରୁ ପ୍ରଦାନ କରାଯାଉଛି ବିଭିନ୍ନ ଶସ୍ୟ ସାଙ୍ଗକୁ ବିହନ ଧାନ। ଗଡ଼ପଦର ଓ ଏକମ୍ବା ମଧ୍ୟରେ ଏଭଳି ସମ୍ପର୍କ ପୁରୁଷ ପୁରୁଷ ଧରି ତିଷ୍ଠି ରହିଛି ଓ ଆଗକୁ ରହିବ ବୋଲି କହିଛନ୍ତି ଏକମ୍ବା ଗାଁର ଜଣେ ବୋହୁ। ବାଲିଯାତ୍ରା ପାଇଁ ଆମେ ନିମନ୍ତ୍ରଣ କରି ଡାକିଛୁ ସଂଗାତ ଗାଁ ଲୋକକୁ। ବାଲିଯାତ୍ରା ପାଇଁ ଆମର ବିହନ ଧାନ ନେବେ, ଆଉ ଏ ବର୍ଷ ବୋଲି ନାହିଁ, ଏବେ ଆମର ବାପା ଅଜାଠୁ ଧରିକି ପର୍ବ ସମ୍ପର୍କ ଚାଲିଛି ଆଉ ରହିବ ମଧ୍ୟ। ସାମ୍ପ୍ରତିକ ବସ୍ତୁବାଦୀ ସମାଜରେ ମଣିଷ ସ୍ୱାର୍ଥ ସର୍ବସ୍ୱ ହୋଇପଡ଼ିଥିବା ବେଳେ ଉପାନ୍ତ କୋରାପୁଟ ଜିଲ୍ଲାର ଦୁଇ ଆଦିବାସୀ ଗାଁ ପରସ୍ପରର ସୁଖ ଦୁଃଖରେ ଭାଗିଦାରୀ ହୋଇ ଚଳିବା ସତରେ ନିଆରା ଆଉ ବିରଳ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।